ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା ଉତ୍କଳ ଦିବସ ବିଷୟରେ ଗୋଟାଏ ଛୋଟ ଭାଷଣ। ସେହି ଭାଷଣଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭାଷଣଟିକୁ ଆରମ୍ଭ କରିବା। ସମ୍ମାନ୍ୟ ସଭାପତି ମହୋଦୟ, ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ସହପାଠୀ ବୃନ୍ଦ, ଆଜି ପବିତ୍ର ଉତ୍କଳ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଉତ୍କଳ ଅର୍ଥାତ୍ ଉତ୍କୃଷ୍ଟ କଳାର ଦେଶ। ବିଶ୍ୱରେ ଯେଉଁଠାରେ ବି ଏପରି ମନମୁଗ୍ଧର ସୌନ୍ଦର୍ଯ୍ୟମୟ କଳା, ଭାଷା, ସଂସ୍କୃତ ତଥା ସାମାଜିକ ମୂଲ୍ୟବୋଧ ପରି ଅନେକ ବୈଶିଷ୍ଟ୍ୟତାର ସମ୍ମିଶ୍ରଣ ଦେଖିବାକୁ ମିଳିବ ନାହିଁ, ଯାହା କେବଳ ଓଡ଼ିଶାରେ ଅନୁଭୂତ, ତେବେ ଏହାକୁ ମନେ ରଖିବା ପାଇଁ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରିବା ହେଉଛି ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବର ବିଷୟ। ଅତୀତର ମହାନାୟକ, ସେନାନାୟକ ଏବଂ ଚିନ୍ତାନାୟକମାନଙ୍କ ଅବଦାନକୁ ମନେ ପକାଇବା ପାଇଁ ଏହି ଦିବସଟି ଉତ୍ସର୍ଗକୃତ। 1858 ମସିହା କଥା। ଓଡ଼ିଶା ଶେଷ ସ୍ୱାଧୀନ ରାଜା ତେଲେଙ୍ଗାନା ମୁକୁନ୍ଦ ଦେବ ଗହିରା ଟିକିରିଠାରେ ଯୁଦ୍ଧରେ ପରାସ୍ତ ହେଲେ। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ବହୁ ବର୍ଷ ଧରି ଅଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କ ଦ୍ୱାରା ପରାଧୀନ ପେଡ଼ିରେ ଆବଦ୍ଧ ହେଲା ପରେ ଦୀର୍ଘଦିନ ଧରି ରାଜତନ୍ତ୍ରର ଚକତଳେ ଦଳିତ ଏବଂ ନିଷ୍କାସିତ ହୋଇ ଆସୁଥିବା ପ୍ରଜାମାନେ ସ୍ୱାଧୀନତାର ସ୍ୱାଦ ଉପଲବ୍ଧ କରିଥିଲେ। 1936 ମସିହା ଏପ୍ରିଲ 1 ଦିନ ଶାସକ ଓ ଶାସିତ ମଧ୍ୟରେ ଥିବା ଭେଦଭାବର ପ୍ରାଚୀର ଭାଙ୍ଗି ଯାଇଥିଲା। ଉତ୍କଳ ଜନନୀର ସନ୍ତାନ ରୂପେ ସମସ୍ତେ ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରିଥିଲେ। ଆଜକୁ 87 ବର୍ଷ ତଳେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଓଡ଼ିଆ ଥିବା ଭାରତ ଏକାଦଶ ରାଜ୍ୟ। ସାରା ଭାରତରେ ଓଡ଼ିଶା ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା। ବାସ୍ତବିକ ଗଡ଼ଜାତ ରାଜ୍ୟଗୁଡ଼ିକ ମିଶ୍ରଣର ସ୍ମୃତି ପ୍ରତ୍ୟେକ ଓଡ଼ିଆମାନଙ୍କୁ ଆନନ୍ଦ ବିଭୋର କରିଥିଲା। ସେଦିନ ଉତ୍କଳ ପ୍ରଦେଶ ଗଠନରେ ଯେଉଁ ବରପୁତ୍ରମାନଙ୍କ ଅବଦାନ ରହିଛି, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ କୁଳବଧୂ ମଧୁସୂଦନ ଦାସ ଥିଲେ ଅନ୍ୟତମ। ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ମାଧ୍ୟମରେ ଓଡ଼ିଆମାନଙ୍କୁ ଏକଜୁଟ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ଓଡ଼ିଶାର ବହୁ ଜଗଜ୍ଜନ୍ମା ବରପୁତ୍ର ପରିପୁଷ୍ଟ କରିଥିଲେ। ସେମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଗଜପତି, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର ଆଦି ପ୍ରଧାନ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ଆମେ ଅନ୍ୟ ରାଜ୍ୟ ଅପେକ୍ଷା ବର୍ତ୍ତମାନ ବହୁତ ପଛରେ ପଡ଼ି ରହିଛୁ। ସବୁ ଥାଇ ଆଜି ଆମେ ଗରିବ, ଭୋକିଲା ଓ ପଛୁଆ। ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜ ରକ୍ତ ଦେଇ ଉତ୍କଳ ମାତାର ସେବା କରିବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା, ଓଡ଼ିଶା ପାଇଁ କିଛି ଭାବିବା, କିଛି କରିବା। ତାହେଲେ ଆଜି ଦିନର ତାତ୍ପର୍ଯ୍ୟ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଜୟ ଜଗନ୍ନାଥ।